Hello dear student, welcome to the ସରକାରୀ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେବେ ଖରା ଛୁଟି ହେବ, କଲେଜ ଓ ସ୍କୁଲ ବନ୍ଦ ହେବ, ସେ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ କରିନିଅନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏଠାରେ ଦେଖିବାକୁ ମିଳୁଛି ଯେ ଏପ୍ରିଲରୁ ଆରମ୍ଭ ହେବ ଖରା ଛୁଟି। ତୁମେମାନେ ଏଠାରେ ଦେଖିପାରୁଥିବ, ଏଥର ଏପ୍ରିଲରୁ ଖରା ଛୁଟି। ଆଗକୁ ନିର୍ବାଚନର ମାହୋଲ ଆରମ୍ଭ ହେବାକୁ ଥିବାବେଳେ ଚଳିତ ଶିକ୍ଷାବର୍ଷ ଶେଷ ହୋଇଯାଉଛି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 30 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ଜାଣିଥିବେ କି ରିସେଣ୍ଟଲି ମେଟ୍ରିକର ଏକ୍ଜାମ ସରିଛି ଓ ଏହାର ଅନୁମାନ କରାଯାଉଛି କି ଏପ୍ରିଲ 30 ସୁଦ୍ଧା, ଏପ୍ରିଲ ମାସର ଶେଷ ସପ୍ତାହରେ ଏହାର ରେଜଲ୍ଟ ପ୍ରକାଶ ପାଇବ। ଅନେକ ସ୍କୁଲ ଏପ୍ରିଲ ଓ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଖରା ଛୁଟି କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା ଯେପରି ବୃଦ୍ଧି ପାଉଛି ଏବଂ ଆସନ୍ତା 2 ଦିନ ପରେ ରାଜ୍ୟରେ ପାରଦ 40 ଡିଗ୍ରୀ ଛୁଇଁବାକୁ ସମ୍ଭାବନା ରହିଛି, ଏଥର ଏପ୍ରିଲରୁ ଖରା ଛୁଟି କରାଯିବା ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, 2 ଦିନ ପରେ ପରେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ଏଠାରେ କୁହାଯାଉଛି। ତ ଆପଣମାନେ ଏଠାରେ ଦେଖିପାରିବେ, ସେହିପରି ଆଗକୁ ନିର୍ବାଚନ ରହିଥିବାରୁ ମେ 13ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ମେ 20, 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ନିର୍ବାଚନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଏପ୍ରିଲରେ ଖରା ଛୁଟି ହେବ, ମାତ୍ର ବିଦ୍ୟାଳୟ ଖୋଲା ରହିବ। ରିଆଡ଼ମିସନ୍ ଏବଂ ପିଲାମାନଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଇଲେକ୍ସନ୍ ଯୋଗୁଁ ଏବଂ ତାପମାତ୍ରାର ବୃଦ୍ଧି ଯୋଗୁଁ ଏପ୍ରିଲ ମାସରୁ ହିଁ ଖରା ଛୁଟି ଘୋଷଣା କରିଦେବାର ଅନୁମାନ କରାଯାଉଛି। ତ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ଲାଇକ୍ କରିଦିଅନ୍ତୁ। So thank you.